अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। मैं ऑर्डर कर देली। ऑर्डर कर दो। कौन ऑर्डर कर दो? गोटे जिनसे ऑर्डर कर लीजिए, किंतु सेटा टिके कॉस्टली। टिके न हो, बहुत कॉस्टली। हाँ, बहुत कॉस्टली। मधु तुम्हें ये कौन कल तुम मुंड खराब हो जाए ना कौन सतरे मधु तुम मुंड खराब हो जाए तुम मुंड कम कर 6000 टकर जिन तुम अर्डर करदे टकर मूल्य तुम पाखे कौन कि भी नुह तुम कि बुझी पार नत टकर जिन कौन अर्डर कल ଏବେ ବ୍ୟାଗର କିଛି ବି ଜରୁରୀ ନଥିଲା ତମେ କ'ଣ ପାଇଁ ଅର୍ଡର୍ କଲ କହିଲ ମଧୁ ମୁଁ ପାଗଳ ହେଇଯିବି ସତରେ ଏତେ ଟଙ୍କାର ଜିନିଷ କେମିତି ଅର୍ଡର୍ କରିପାରିଲ କ'ଣ ପାଇଁ ଏମିତି କଲ କୁହ ମୋତେ ବ୍ୟାଟ୍ ଅର୍ଡର୍ କରିଦେଲ ବ୍ୟାଟ୍ 6000 ଟଙ୍କାର ଜିନିଷ ବ୍ୟାଟ୍ ଆରେ ବ୍ୟାଟ୍ର କ'ଣ ଦରକାର ଥିଲା ବ୍ୟାଟ୍ ତ ମୋର ଦରକାର ଦରକାର ହେଇଥିଲା ମୁଁ ଅର୍ଡର୍ କରିଥାନ୍ତି ତମେ କ'ଣ ପାଇଁ ଅର୍ଡର୍ କଲ କୁହ କ'ଣ ପାଇଁ ଏମିତି ସବୁ କଲ ମଧୁ କୁହ ମୋତେ ଜଗା ଭାଇ ଅଧା କାମ ତ ହେଇଗଲା ଏବେ ବାସ୍ ଖାଲି ମାଆଙ୍କ ରାଗ କମିବା ଦରକାର ମୋତେ ପଚାରିବା ଉଚିତ ଥିଲା କି ନାହିଁ ମୁଁ କରିଛି ନା ତମେ ମୋତେ ୟୁଜଲେସ୍ ଭାବି ନେଇଛ ହଁ ମଧୁ ରୁହ କୁଆଡ଼େ ଯାଉଛ ତମେ କୁଆଡ଼େ ଯାଉଛ ଏଇ ସିଚୁଏସନ୍ରେ ତମେ ଏମିତି କାମ କେମିତି କରିପାରିଲ ଏତେ ଟଙ୍କାର ଜିନିଷ ତମେ କେମିତି ଅର୍ଡ଼ର କରିପାରିଲ ମାଆଙ୍କର ଦେହ ଭଲ ନାହିଁ ଘରେ ଏତେ ସବୁ ପ୍ରୋବ୍ଲେମ୍ ଚାଲିଛି ସେସବୁ ହ୍ୟାଣ୍ଡେଲ୍ ନକରି ତମେ ଏତେ ଟଙ୍କାର ଜିନିଷ ଅର୍ଡ଼ର କରିଦେଲ ଏତେ ଟଙ୍କା ଖର୍ଚ୍ଚ କରି କ'ଣ ଦରକାର ଥିଲା କୁହ ମଧୁ ମୁଁ ତମକୁ କ'ଣ ପଚାରୁଛି ପରା କୁହ କ'ଣ ଦରକାର ଥିଲା ଏତେ ଟଙ୍କାର ବ୍ୟାଟ୍ ଅର୍ଡର୍ କରିବା ମୁଁ ପାଗଳ ହେଇଯିବି ମଧୁ ତମ ବିହେଭିଅର୍ ତମ ଆଟିଚ୍ୟୁଡ୍ ସତରେ ମୋତେ ଦିନେ ପାଗଳ କରିଦେବ ମୁଁ ତମକୁ ମଧୁ ତମେ ସିଆଡ଼େ କ'ଣ ପାଇଁ ଚାହୁଁଛ ମୁଁ ତମ ସାଙ୍ଗେ ଏଇଠି କଥାବାର୍ତ୍ତା କରୁଛି ନା ମୋ କଥାରେ କିଛି ରେସ୍ପନ୍ସ କରୁଛ ନା ନାହିଁ କୁହ ମୋତେ କ'ଣ ପାଇଁ ଏତେ ଟଙ୍କାର ଜିନିଷ ତମେ ଅର୍ଡର୍ କଲ ମୁଁ କ'ଣ ପଚାରୁଛି ତମେ ମୋ କଥା କେୟାର କରୁଛ ନା ନାହିଁ ଓହୋ ମୁଁ ବୁଝିପାରୁନି ତମେ ଏତେ ଜୋରରେ କ'ଣ ପାଇଁ ଚିତ୍କାର କରୁଛ ସାମାନ୍ୟ ଗୋଟେ ଜିନିଷ ଅର୍ଡର୍ କରିବାର କ'ଣ ମୋ ପାଖରେ କିଛି ଅଧିକାର ନାହିଁ ମୁଁ ଯାହା ବି କରିବି କ'ଣ ତମକୁ ସବୁ ପଚାରିକି ହିଁ କରିବି ଆରେ ମୁଁ ବି ଗୋଟେ ମଣିଷ ମୋର ବି କିଛି ଇଚ୍ଛା ଅଛି ମୋ ଇଚ୍ଛାକୁ ତମେ ସବୁବେଳେ କ'ଣ ପାଇଁ ମାରିଦେବାକୁ ଚେଷ୍ଟା କରୁଛ ମୋର କ'ଣ ଏଘରେ କିଛି ଅଧିକାର ନାହିଁ ଅଧିକାର ଅଛି ବୋଲି ତୁ ମୋତେ କହିବୁ ମୁଁ ପଲିଟିକ୍ସ କରୁଛି ମନୁ ଛାଡ଼ ନା ତାକୁ ଛାଡ଼ ନା ଦରକାର ପଡ଼ିଲେ ତାକୁ ଗେବି ଦେ ମଧୁ ତମେ ମୋ ଉପରେ ଚଢ଼ିକି କଥାବାର୍ତ୍ତା କ'ଣ ପାଇଁ କରୁଛ ଶୁଣ ମଧୁ ତମେ ଏ ଘରର ବୋହୂ ମା ଯାହା କହୁଛନ୍ତି ତାଙ୍କ କଥା ଶୁଣ ମାଙ୍କ ଦେହ ଭଲ ନାହିଁ ତମେ ତାଙ୍କର କେୟାର ନେବା ଉଚିତ ଏ ଘରର ସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ଉଚିତ ତମର ମନେ ରଖିବା ଉଚିତ ଏଇଟା ତମ ବାପ ଘର ନୁହେଁ ଏଇଟା ହଉଛି ତମ ଶାଶୁ ଘର ସବୁବେଳେ ସବୁ କଥାରେ ତମେ ମୋ ବାପ ଘର ନାଁ ଧରିବନି ଏଠି ତମକୁ ସବୁବେଳେ ମୋ ମାଙ୍କ କଥା ଶୁଣିବା ପାଇଁ ପଡିବ ମତେ କେହି କିଛି ବାଧ୍ୟ କରିପାରିବେନି ଓକେ ସତରେ ମଧୁ ତମ ମୁଣ୍ଡ ସତରେ ଖରାପ ମୋ ମା ଯାହା କହୁଛନ୍ତି ଠିକ କହୁଛନ୍ତି ପାଗଳ ହେଇଯିବି ମଧୁ ମୁଁ ପାଗଳ ହେଇଯିବି ତମରି ପାଇଁ କେବଳ ତମରି ପାଇଁ ଏ ଘରେ ମୋତେ ସମସ୍ତେ ଭୁଲ ବୁଝିବା ଆରମ୍ଭ କଲେଣି ଆଉ କେତେ କ୍ଷତି କଲେ ତମ ମନକୁ ଶାନ୍ତି ମିଳିବ ମଧୁ କୁହ କେତେ କ୍ଷତି କଲେ ମୁଁ କ'ଣ ତମର କ୍ଷତି କରୁଛି ଏ ଘରର ଭଲ ପାଇଁ ମୁଁ କ'ଣ କେବେ କିଛି କରିନି ତାହେଲେ ତମେ ଏତେ ଟଙ୍କାର ବ୍ୟାଟ୍ କ'ଣ ପାଇଁ ଅର୍ଡର କଲ ତମେ ଆଗ ମୋତେ ଗୋଟେ କଥା କୁହ ତମେ ତମ ମାଆଙ୍କ ସପୋର୍ଟ କ'ଣ ପାଇଁ ନଉଛ ନା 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 ସତରେ ତମ ମୁଣ୍ଡ ଖରାପ ହେଇଗଲା ମୁଁ ମୋ ମାଆଙ୍କ ସାଇଡ୍ କେତେବେଳେ ନେଲି କୁହ ମୋତେ କେତେବେଳେ ମୁଁ ମାଆଙ୍କ ସାଇଡ୍ ନେଲି ମୁଁ ତମକୁ ପଚାରିଲି କି ତମେ ବ୍ୟାଟ୍ କ'ଣ ପାଇଁ ଅର୍ଡର୍ କଲ ଶୁଣ ମଧୁ ମୁଁ ମାନସ ଭରଦ୍ୱାଜ ମୋ ଜୀବନରେ ଟଙ୍କାର ମୂଲ୍ୟ ବହୁତ ଅଧିକ ମୁଁ ଟଙ୍କାର ମୂଲ୍ୟ ବୁଝେ ଆଉ ତମେ ମୋ ସ୍ତ୍ରୀ ହିସାବରେ ଟଙ୍କାର ମୂଲ୍ୟ ବୁଝିବା ଉଚିତ ଭରଦ୍ୱାଜ ଫ୍ୟାମିଲିର ସବୁ ମେମ୍ବରଙ୍କୁ ମୁଁ ଅନୁରୋଧ କରୁଛି କି ତଳକୁ ଆସିବା ପାଇଁ ପାଠ ଚାଟୁ ନେଇକିରି ସେଇଟାକୁ ଧରି କ'ଣ କରୁଛୁ କ'ଣ ଏ ଭାରତୀ ତମେ ଠିଆ ହେଇଛ ସିଏ ଏମିତି କାଣ୍ଡ କାରନାମା କରୁଛି ତମେ କିଛି କହୁନ ଚୁପଚାପ ହେଇକି ଠିଆ ହେଇଛ ବା ବଢିଆ ଆଉ ମୁଁ କ'ଣ କରିବି କୋଉଠୁ ଗୋଟେ ପାଇଛି ତାକୁ ଧରିକି ଚିଲଉଛି ଆମ କଥା ବି ଶୁଣୁନି ଭାଇ ରାଜା ଘର ସାନ ଛୁଆ ସିଏ ଆନାଉନ୍ସ କରିବନି ତାକୁ କିଏ କରିବ ଭାଇ ଆପଣ ବ୍ୟସ୍ତ ହୁଅନ୍ତୁନି ରାଜା ଆସ ତଳକୁ ଓହ୍ଲେଇଲ
किरे राति डका हैं कौन है जी सकाळ सकाळ एम जे रडी छाड़ चुकाई कि किरे बाछरी कौन चल छे थी हैं सकाळ सकाळ कौन चिल्लौ छु तुम बूढ़ा मन मते बाछो बाछरी काई नखु जा मो ना राजा मते राजा बोले ना कि परबोनी राजा बाबू को पुनी बाछुरी डाकु छु कि खराब कथा कहलो अच्छा राजा बाबू घटनाटा कौन तमे अपेक्षा करो सब जान जीव ठीक अछि सुलेखा कोडे जाऊ छु मंदिर को अरे कह कोडे जाऊ छु एबे पुनी मांकर कोन हला से कथा कहू नांती कोन पई पुनी किछि गड़बड़ हे गला ना कोन सुलेखा रे कोन हे छिलो से कोन किछि कथा वार्ता करनी कौन कौन जा खाइबो जा हो कौन खाइबो कौन ना ओ बुझली बुझली कहबी ओ माल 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 मु कहबी नै कहबे पुनी मंगला बेसी कथा कहउची मु जमा कहबी नै ओ कहउची कहउची बुझले सांतानी मा कथा कण की आम सान मा मौन व्रत करचंती जा भलो हला दिन सारा केचर केचर सुनिबार मुक्ति मिलु मौन व्रत सुलेखा कहाँ पे करूँ चु कौन पे करूँ चु माल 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 तुम्हें कहीं इतना कथा पता तो कहलो जितना कथा पता रहे मत ही उत्तर दबा को पड़ी हो ना मुंह कौन तो पट कौन कथा कौन की बड़ो माँ मानना से भाई को मंगल पाई हनुमान व्रत कर चंद पूजा सारी बे तापर पार्टी खोली बे खाई बे तम मझिया बो सब पूजा करने को बढ़िया हाँ ना मो कह कथा पूजा करवा गोटे बढ़िया जिनस बहुत भल जिन बुझल पूजा कले ईश्वर सन्तुष्ट हम ईश्वर सन्तुष्ट तुमको आशीर्वाद वाह वाह बढ़िया जिनस तुम जाओ पूजा कर जाओ शुण तुम मन भल रांत रो ना पूजा कर जाओ तुम भी जाओ अच्छा राजा बाबू तुम समस्त को हमको डाक कहीं एकाठी कर होली आम घरे धूमधाम रे पालन हब पूरा सेलिब्रेशन निश्चय से मानस स्त्री रो बुद्धि Z5 पर पूरे एपिसोड्स देखें बिल्कुल फ्री अभी ऐप डाउनलोड करें।